ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ପୀଠ ଚଳଚଞ୍ଚଳ। ଆଜି ପବିତ୍ର ମହାନବମୀରେ ମାଙ୍କ ପୀଠରେ ଚଣ୍ଡିପାଠ ସହିତ ଷୋଡ଼ଶ ଉପଚାର ପୂଜା କରାଯାଉଛି। କିଭଳି ରହିଛି ଖିଚିଙ୍ଗର କିଚକେଶ୍ୱରୀ ପୀଠରେ ମହାନବମୀ ଦୃଶ୍ୟ, ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ମାଙ୍କ ପୀଠରେ ପୂଜା ଅର୍ଚ୍ଚନା କେମିତି ଚାଲିଛି, କ'ଣ ସବୁ ପ୍ରସ୍ତୁତି ରହିଛି ମାଙ୍କ ପୀଠରେ? ଦେଖନ୍ତୁ, ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର, ଇଏ ହେଉଛି ଖିଚିଙ୍ଗର କିଚକେଶ୍ୱରୀ ପୀଠରେ ମାଙ୍କର ଷୋଡ଼ଶ ପୂଜା ସହିତ ଯାହାକି ଚଣ୍ଡିପାଠ ମଧ୍ୟ ଚାଲିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂଜକ। ଆଜ୍ଞା, କ'ଣ କହିବେ ମାଙ୍କର ଆଜି କେମିତି କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ଭକ୍ତମାନେ କେମିତି ପୂର୍ବ ବର୍ଷ ବା ଚଳିତ ବର୍ଷ କେମିତି ଭକ୍ତମାନେ ଆସୁଛନ୍ତି? ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ମା କିଚକେଶ୍ୱରୀ ଏକ ଅନ୍ୟତମ ଶକ୍ତିପୀଠ, ଯେହେତୁ ଶକ୍ତିପୀଠ ଅନୁସାରେ ଆଜି ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମା କିଚକେଶ୍ୱରୀଙ୍କ ପୀଠରେ ଆମର ତ୍ରିଦିନାତ୍ମକ ପୂଜା, ଯାହାକି ମହାସପ୍ତମୀ, ମହାଷ୍ଟମୀ ଏବଂ ମହାନବମୀ ଦିନ ଚଣ୍ଡିପାଠ ଏବଂ ସରସ୍ୱତୀ ପୂଜା ହୋଇଥାଏ। ମାଙ୍କର ବଡ଼ ପୂଜା କହିଲେ ଏ ଯେଉଁ ଶାରଦ ଦୁର୍ଗୋତ୍ସବ ଏବଂ ବାସନ୍ତିକ ଦୁର୍ଗୋତ୍ସବ। ଏ ବର୍ଷ କରୋନା କଟକଣା ରହିଥିବାରୁ ଭକ୍ତଙ୍କ ମନରେ ଭାବାବେଗ ଥିଲେ ମଧ୍ୟ ବିଶେଷ ଗହଳି ହେଉନାହିଁ, କାରଣ ଲୋକ ଭୟଭୀତ ଅଛନ୍ତି। ତେଣୁ ଯେଉଁ ଭକ୍ତ କିଛି ମାଙ୍କୁ ସାହସ କରି ଆସି ମାଙ୍କୁ ଦର୍ଶନ କରି କୃପା ଲାଭ କରି ଯାଉଛନ୍ତି ଏବଂ ଶୃଙ୍ଖଳା ସହିତ ଯାଉଛନ୍ତି। ମାଙ୍କର ଆଜି କେଉଁ କେଉଁ ବେଶରେ ଦର୍ଶନ ଦେବେ? ମାଙ୍କର ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ ବେଶରେ ମା ତିନି ଦିନ ପୂଜିତା ହୁଅନ୍ତି ଏବଂ ଆଜି ମା ସରସ୍ୱତୀ ବେଶରେ ମା ଭୂଷିତ ହୋଇଛନ୍ତି। କଟକଣା କେମିତି ରହିଛି ଆଜ୍ଞା? ଆଜି ଦେଖନ୍ତୁ, ଚଳିତ ବର୍ଷ ଯେଉଁ ସରକାରଙ୍କ କରୋନା କଟକଣା ରହିଛି, ସେଥିପାଇଁ ଆମର ଶ୍ରଦ୍ଧାଳୁଙ୍କର ସମାଗମ କମିଯାଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ମାଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ ତାଙ୍କୁ ଟୋଟାଲ ବାରଣ କରାଯାଇଛି। ଆଉ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଖାଁ ଲାଗୁଛି, ବହୁତ ଅଳ୍ପ କିଛି ଭକ୍ତ ଆସୁଛନ୍ତି ଏବଂ ସେମାନେ କିପରି ସୁରୁଖୁରୁରେ ମାଙ୍କର ଦର୍ଶନ କରିବେ। ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା, ଆପଣ ଆସିଥିଲେ ମାଙ୍କୁ ଦର୍ଶନ କଲେ, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, ଆଉ ଖିଚିଙ୍ଗ ବିଷୟରେ ବହୁତ ଆଗରୁ ଶୁଣିଥିଲି, ଆଜିକି ଆସି ବହୁତ ଖୁସି ଲାଗୁଛି। ଆଉ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ଲୋକ ତ ଜଣାପଡ଼ୁଛନ୍ତି, କଟକଣା ଯେହେତୁ ରହୁଛି, କିନ୍ତୁ ଆସିକି ବହୁତ ଖୁସି ଲାଗୁଛି। ବିଶେଷ ଦେଖୁଥିଲୁ ଅମୟ, ମାଙ୍କର କହିପାରିବା ତିନି ଦିନ ଧରିକି ଯେଉଁ ଭାବରେ ପୂଜାର୍ଚ୍ଚନା ଚାଲିଛି, ଆଜି ଯେହେତୁ ମାଙ୍କ ପୀଠରେ ମହାନବମୀ, ମହାନବମୀରେ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ଚାଲିଛି, ଅନ୍ୟପଟେ ଚଣ୍ଡିପାଠ ମଧ୍ୟ ଚାଲିଛି, ଯେଉଁ ଆସୁଛନ୍ତି ଭକ୍ତମାନେ କହିପାରିବା ପଡ଼ୋଶୀ ରାଜ୍ୟରୁ ମଧ୍ୟ କିଛି କିଛି ଭକ୍ତ ଆସୁଛନ୍ତି, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତ ଆସୁଛନ୍ତି, ସେମାନଙ୍କୁ କରୋନା କଟକଣା ରକ୍ଷା କରିକି ଦର୍ଶନ କରିବାକୁ ମଧ୍ୟ କୁହାହେଉଛି। ଅନ୍ୟପଟେ ମାଙ୍କ ପାଖରେ ଭୋଗ ନ ଲାଗୁଥିଲେ ମଧ୍ୟ ମାଙ୍କୁ ଦର୍ଶନ କରିବାକୁ ଖାଲି କୁହାହେଇଛି। ଅନ୍ୟପଟେ ଯେଉଁ ଏଠି ସମସ୍ତ ପ୍ରକାର କଟକଣା ଯାହାକୁ ମାନିବାକୁ ମଧ୍ୟ ଯେଉଁ ରହିଛନ୍ତି ପରୀକ୍ଷା, ତା ମଧ୍ୟ ନିବେଦନ କରିଛନ୍ତି। ତେବେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେଇପାରିବା, କ'ଣ କହିବେ ଆଜ୍ଞା, କେତେ ଦିନ ଧରି ପୂଜା ଚାଲିବ ଆଉ ସେ ପୂଜା କେବେ ଶେଷ ହେବ? ପୂଜକ ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ମା କିଚକେଶ୍ୱରୀଙ୍କ ପୀଠରେ ମା ଦୁର୍ଗା ପୂଜାକର ଆଜି ନବମୀ ପୂଜା ଶୋଭା ଆରମ୍ଭ ହୋଇଅଛି ଏବଂ ନବମୀ ପୂଜାରେ ପ୍ରଥମ ପହରରେ ଚଣ୍ଡିପାଠ ଆରମ୍ଭ ହୋଇଯାଇଛି ଏବଂ ଦ୍ୱିତୀୟ ପର ସନ୍ଧ୍ୟା ରାତ୍ରିରେ ଆହୁତି ହୋମ ହେବ ଏବଂ ଆମିଷ ଭୋଗ ଲାଗିବ, ମତ୍ସ୍ୟ ଭୋଗ ଲାଗେ ଏବଂ ସରକାରଙ୍କର ଆଂଶିକ କୋଭିଡ଼ ନିୟମ ଥିବାରୁ କୌଣସି ଭୋଗ ଏବଂ ନୈବେଦ୍ୟ ମା ଠାକୁରଙ୍କ ପାଖରେ ଅର୍ପଣ କରାଯାଇପାରୁନାହିଁ କିମ୍ବା ଲଗାଯାଇପାରୁନାହିଁ, ଏହା ଟିକେ କ୍ଷୋଭର ବିଷୟ। କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଯେଉଁ କଟକଣା ଥିଲା ସେ କଟକଣା ଉଠାଇଥିବାରୁ ବହୁତ ଶ୍ରଦ୍ଧାଳୁ ଦୂରଦୂରାନ୍ତରୁ ମାଙ୍କ ନିକଟରେ ଆସି ତାଙ୍କର ଦୁଃଖ ନିବେଦନ କରୁଛନ୍ତି ଏବଂ ମା ତାଙ୍କର ଦୁଃଖକୁ ଦୂର କରୁଛନ୍ତି ଏବଂ ମାଆଙ୍କର ନବାକ୍ଷରୀ ମନ୍ତ୍ର ଓଇଂ ହ୍ରିଂ କ୍ରିଂ ଚାମୁଣ୍ଡାଇ ବିଜୟ ମନ୍ତ୍ରରେ ପୂଜିତ ହେଉଛି। ମହିଷାଗ୍ନି ମହାମାୟୀ ଚାମୁଣ୍ଡାଙ୍ଗ ମୁଣ୍ଡରୁ ପିଣି ସୌଭାଗ୍ୟଂ ଆୟୁ ସଂପ୍ରଦାୟ ଦେବୀ ନାରାୟଣୀ ନମସ୍ତୁତେ। ମାଆଙ୍କର ଅଲୌକିକ ଶକ୍ତି ବିରାଜିତ ରହିଛି, ମାଆଙ୍କ ଠାରେ ଯେଉଁ ଶକ୍ତି ରହିଛି ମୋ ଅସଂଖ୍ୟ ଯାତ୍ରୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିପାରୁଛନ୍ତି। ମାଆଙ୍କର ଆନ୍ତରିକ ସହିତ ମାଆଙ୍କୁ ଯେଉଁମାନେ ପୂଜା କରୁଛନ୍ତି ନିଶ୍ଚିତ ସଦ୍ୟ ଫଳ ପ୍ରାପ୍ତ ହୋଇପାରିଛନ୍ତି। ତେଣୁ ମା ହେଉଛନ୍ତି ନିଶ୍ଚିତ ଭାବରେ ରବୀନ୍ଦ୍ର ପୂଜାଙ୍କ ଠାରୁ ପ୍ରତିକ୍ରିୟା ନଉଥିଲେ। ଆଜି ମାଆଙ୍କର ବିଶ୍ୱତ ରହୁଛି ଚଣ୍ଡିପାଠ, ବର୍ତ୍ତମାନ ପୂଜା ଆରମ୍ଭ ହୋଇଛି, ତା ସହିତ ମାଛ ଭୋଗର ମଧ୍ୟ ପରମ୍ପରା ରହିଛି ମାଆଙ୍କ ଠାରେ, ଯାହା ମାନସିକ କରିଥା ସେ ଫଳପ୍ରତିହତ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ପୂଜକ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣ ସମସ୍ତ ସୂଚନା ପାଇଁ।